ପ୍ରଫିଟ୍ରେ ଆମେ ଦେଖିବା ବାମ୍ବୁଟା ପ୍ଲାଣ୍ଟ ଆପଣଙ୍କର 4 ବର୍ଷ ଲାଗେ ଗ୍ରୋ ହେବା ପାଇଁ, ତ 4 ବର୍ଷ ପରେ ଆପଣଙ୍କର ପ୍ରଫିଟ୍ ଆମେ କାଲକୁଲେଟ୍ କରିବା। ଗୋଟେ ଏକର ଲ୍ୟାଣ୍ଡରୁ ଆପଣଙ୍କର କମ୍ସେ କମ୍ 900ଟା କଲମ ବାମ୍ବୁ ବାହାରିବ। ଗୋଟେ ବାମ୍ବୁ କଲମର ପ୍ରାଇସ୍ ଆପଣଙ୍କର 100 ଟଙ୍କା ରହୁଛି। 900ଟା ବାମ୍ବୁ କଲମର ପ୍ରାଇସ୍ ଆପଣଙ୍କର 90,000 ରୁପିଜ୍ ରହିବ। ଫୋର୍ଥ ଇୟର୍ରେ ଆପଣଙ୍କର କିଛି ପ୍ରଫିଟ୍ ହେବନି, କାରଣ ଯେତିକି 4 ବର୍ଷରେ ଯେତିକି ଆପଣଙ୍କର ଇନଭେଷ୍ଟମେଣ୍ଟ ଥିଲା ସେଇଟା ହିଁ ଏଇଟା ବାହାରିବ। ଫିଫ୍ଥ ଇୟର୍ରେ ଆପଣଙ୍କର 1200ଟା କଲମ ରହିବ, କାରଣ ଯେତେ ବର୍ଷ ବଢ଼ିବ ବର୍ଷ ବଢ଼ି ବଢ଼ିଯିବ ବାମ୍ବୁର ସାଇଜ୍ ମଧ୍ୟ ଗ୍ରୋ ହୋଇଯିବ। ତ ବାମ୍ବୁ ଯେତେ ଗ୍ରୋ ହୋଇଯିବ ତା'ର କଲମ ପ୍ରଡ଼କ୍ସନ୍ ବି ଅଧିକ ହୋଇଯିବ। ତ ଫିଫ୍ଥ ଇୟର୍ରେ ଆପଣଙ୍କର 1200ଟା କଲମ ଆସିବ ଗୋଟେ ଏକରରୁ, ତା'ର କଷ୍ଟ ରହିବ ପାଖାପାଖି 1,20,000 ରୁପିଜ୍। ସେଇଠି ଆପଣଙ୍କର ପ୍ରଫିଟ୍ ହେବ 24,280 ରୁପିଜ୍। ସିକ୍ସଥ ଇୟର୍ରେ ଆପଣଙ୍କର 1400ଟା କଲମ 1 ଏକରରୁ ଆସିବ, ତ ତା'ର କଷ୍ଟ ରହିବ 1,40,000 ରୁପିଜ୍। ଆଉ ଆପଣଙ୍କର ଯେତିକି ଖାଦ ଆଉ ଫର୍ଟିଲାଇଜର୍ କଷ୍ଟଟା ମାଇନସ୍ କରିଦେଲେ ଆପଣଙ୍କର ପ୍ରଫିଟ୍ ପଳାଇବ। ବାମ୍ବୁରେ ଆପଣ ସାଇଡ଼୍ ବିଜନେସ୍ ବି କରିପାରିବେ। ବାମ୍ବୁରେ ଆପଣ ସାଇଡ଼୍ ଇନକମ୍ରେ ଆପଣ ବାମ୍ବୁର ଛୋଟ ପ୍ଲାଣ୍ଟ ନର୍ସରୀ କରିକି ଆପଣ ବାମ୍ବୁକୁ ସେଲ୍ ଆଉଟ୍ ବି କରିପାରିବେ। ଆପଣ ବାମ୍ବୁର ଯେଉଁ ଲିଫ୍ ରହିଛି ତା'ର ଲିଫ୍କୁ ବି ଆପଣ ଗ୍ରାଇଣ୍ଡିଂ କରିକି ଏଜ୍ ଏ ଫର୍ଟିଲାଇଜର୍ ଆପଣ ମାର୍କେଟରେ ସେଲ୍ କରିପାରିବେ। ଆପଣ ବାମ୍ବୁ ପ୍ଲାଣ୍ଟେସନ୍ ସବୁବେଳେ ବଞ୍ଜର ଲ୍ୟାଣ୍ଡରେ କରନ୍ତୁ, ଯେଉଁ ଲ୍ୟାଣ୍ଡ ୱେଷ୍ଟଲ୍ୟାଣ୍ଡରେ କରନ୍ତୁ। ତା ସେଇଠି ଆପଣ ୱେଷ୍ଟଲ୍ୟାଣ୍ଡର ଆପଣ ଫାଇଦା ଉଠାଇ ପାରିବେ, କାରଣ ୱେଷ୍ଟଲ୍ୟାଣ୍ଡରେ ବି ଏଇ ବାମ୍ବୁ ପ୍ଲାଣ୍ଟେସନ୍ ବହୁତ ଇଜିଲି ହୋଇଯାଏ। ବାମ୍ବୁ ପ୍ଲାଣ୍ଟେସନ୍ରେ ଆପଣଙ୍କର ପାଣିର ରିକ୍ୱାୟାରମେଣ୍ଟ ବି ବହୁତ କମ୍ ଥାଏ, ତ ଆପଣଙ୍କର ଗୁଡ଼୍ ଲ୍ୟାଣ୍ଡରେ ଏଇଟା ପ୍ରଡ଼କ୍ସନ୍ କରିବା କିଛି ଆବଶ୍ୟକ ନାହିଁ। ଆପଣ ଗୁଡ଼୍ ଲ୍ୟାଣ୍ଡରେ ଅନ୍ୟ କିଛି ପ୍ରଡ଼କ୍ସନ୍ ବି କରିପାରିବେ। ବାମ୍ବୁରେ ଆପଣଙ୍କର 3 ୱେ ପ୍ଲାଣ୍ଟେସନ୍ ରୁହେ। ଆପଣ ସିଡ୍ ପ୍ଲାଣ୍ଟେସନ୍ କରିପାରିବେ, ଟିସୁ କଲଚର୍ କରିପାରିବେ, ରାଇଜମ୍ କରିପାରିବେ। ରାଇଜମ୍ ଆଉ ସିଡ୍ ୱେଟା ବେଷ୍ଟ ୱେ ରୁହେ, କାରଣ ସେଇଟାରେ ବାମ୍ବୁର ଗ୍ରୋଥ୍ ରେଟ୍ଟା ଟିକିଏ ଅଧିକ ଥାଏ। ନ୍ୟାସନାଲ୍ ବାମ୍ବୁ ମିଶନ୍ କ'ଣ ଆଉ ଗଭର୍ଣ୍ଣମେଣ୍ଟର ସବସିଡ଼ି ଫେସିଲିଟି କ'ଣ ରହିଛି, ଚାଲନ୍ତୁ ଡିସ୍କସ୍ କରିବା। ନ୍ୟାସନାଲ୍ ବାମ୍ବୁ ମିଶନ୍କୁ ନରେନ୍ଦ୍ର ମୋଦି ଷ୍ଟାର୍ଟ କରିଥିଲେ। ଏଇଟା ଗୋଟେ ସେଣ୍ଟ୍ରାଲ୍ ଫଣ୍ଡେଡ଼୍ ସ୍କିମ୍, ଆଉ ଷ୍ଟେଟ୍ର 60% ଆଉ ସେଣ୍ଟ୍ରାଲ୍ର 40% କଣ୍ଟ୍ରିବ୍ୟୁସନ୍ ଥାଏ। ଏଇଟା ମିନିଷ୍ଟ୍ରି ଅଫ୍ ଏଗ୍ରିକଲଚର୍ ଆଣ୍ଡ ଫାର୍ମର୍ ୱେଲ୍ଫେୟାର୍ ଅଣ୍ଡର୍ରେ ଆସେ। ଏଇଠି ସବସିଡ଼ି ଆପଣଙ୍କୁ 50,000 ରୁପିଜ୍ ପର୍ ହେକ୍ଟର୍ ଆପଣ ଫାର୍ମର୍କୁ ପ୍ରୋଭାଇଡ଼୍ କରାଯାଏ, ଅର୍ ଆପଣଙ୍କୁ 120 ରୁପିଜ୍ ପର୍ ପ୍ଲାଣ୍ଟ ସବସିଡ଼ି ମିଳିବ। ଏ ବାମ୍ବୁ ମିଶନ୍ର ଏମ୍ ହେଉଛି ପ୍ଲାଷ୍ଟିକ୍କୁ ବେନ୍ କରିକି ବାମ୍ବୁର ୟୁଜ୍ କେମିତି ଅଧିକ ହୋଇପାରିବ, କାରଣ ପ୍ଲାଷ୍ଟିକ୍ ଗୋଟେ ଡିକମ୍ପୋଜିବଲ୍ ସବଷ୍ଟାନ୍ସ, ଇଜିଲି ଡିକମ୍ପୋଜ୍ ହୁଏନି, ଆଉ ବାମ୍ବୁ ଇଜିଲି ଡିକମ୍ପୋଜ୍ ହୋଇଯାଏ। ସେ ଗଭର୍ଣ୍ଣମେଣ୍ଟ ବାମ୍ବୁର ପ୍ରଡ଼କ୍ସନ୍ ଅଧିକ କରିବା ପାଇଁ ଚାହୁଁଛି, କାରଣ ପ୍ଲାଷ୍ଟିକ୍କୁ ସେ ଟୋଟାଲି ବେନ୍ କରିବେ। ବାମ୍ବୁ ପ୍ରଡ଼କ୍ସନ୍ ହେଲା ପରେ ଆପଣ ବାମ୍ବୁକୁ ଫରେନ୍ କଣ୍ଟ୍ରିକୁ କେମିତି ଏକ୍ସପୋର୍ଟ କରିବେ, USA, କାନାଡ଼ା, ଜର୍ମାନୀ ଏସବୁ କଣ୍ଟ୍ରିଜ୍କୁ କେମିତି ଏକ୍ସପୋର୍ଟ କରିକି ତାଙ୍କ ଇଣ୍ଡିଆ 7th ଲାର୍ଜେଷ୍ଟ ବାମ୍ବୁ ଏକ୍ସପୋର୍ଟର। ବାମ୍ବୁ ଏକ୍ସପୋର୍ଟର ଡିମାଣ୍ଡ ବହୁତ ରହିଛି, ଆର CAGR ଗ୍ରୋଥ୍ ରେଟ୍ 5% ଏଷ୍ଟିମେଟ୍ କରାଯାଇଛି ଅପ୍ ଟୁ 2025। ତ ଯେତେ ଆପଣ ଏକ୍ସପୋର୍ଟ କରିବେ 7th ରୁ ଯଦି ଅଧିକ ମାନେ ଉପରକୁ ରେଙ୍କ ଯିବ, ତ ଆମର ଇକୋନୋମି ବି ଗ୍ରୋ କରିବାର ଆର କିଛି କଣ୍ଟ୍ରିବ୍ୟୁସନ୍ ରହିବ। ଟପ୍ ଇମ୍ପୋର୍ଟର କଣ୍ଟ୍ରିରେ ଆସିବେ ଜର୍ମାନୀ, USA, ହଂକଂ, UK, ନେଦରଲ୍ୟାଣ୍ଡ, କାନାଡ଼ା। ଆର HS କୋଡ଼୍ ରହିଛି 14 ଚାପ୍ଟର ନମ୍ବର 14 00001000। ଟପ୍ କମ୍ପିଟିଟର କଣ୍ଟ୍ରିରେ ଆମର ସାଙ୍ଗରେ ଯାହାର କମ୍ପିଟିସନ୍ ଅଧିକ ଅଛି ସେସବୁ କଣ୍ଟ୍ରି ହେଉଛି ଇଟାଲୀ, ନେଦରଲ୍ୟାଣ୍ଡ, ଚାଇନା, ମେକ୍ସିକୋ, USA, ସ୍ପେନ୍, ଦେନ୍ ଆମର ଇଣ୍ଡିଆ ଆସେ। ବାମ୍ବୁ ଫାର୍ମିଂ ପାଇଁ ଆପଣ କେଉଁଠୁ ଟ୍ରେନିଂ ନେବେ, ଟ୍ରେନିଂ ସେଣ୍ଟର କେଉଁଠି କେଉଁଠି ରହିଛି, ଚାଲନ୍ତୁ ଡିସ୍କସ୍ କରିବା। ବାମ୍ବୁର ଟ୍ରେନିଂ ଫାର୍ମିଂ ଟ୍ରେନିଂରେ ଆପଣଙ୍କର ଏଭେଲେବଲ୍ ଅଛି GSDP ଟ୍ରେନିଂ ବାଇ ଗଭର୍ଣ୍ଣମେଣ୍ଟ, ବାମ୍ବୁ ପ୍ରପାଗେସନ୍ ଆଣ୍ଡ ମ୍ୟାନେଜମେଣ୍ଟ ଅଣ୍ଡର।